ମୁଁ ବି କାଳିଆର କାରିଗର, ମୋ ହାତ ତିଆରି ରଥରେ ଜଗାଯିବ ମାଉସୀ ଘର। କଟକ ସହରର କୁନି ପିଲାଟିଏ ନିଜ ଘରେ ଅବିକଳ 3 ରଥର ତିଆରି କରିଛନ୍ତି ଏବଂ ଏହା ଅବିକଳ ରଥ ମଧ୍ୟ ଦେଖିବାକୁ ଏବଂ ଏଥିରେ ସୁନ୍ଦର କାରୁକାର୍ଯ୍ୟ ରଥକୁ ଆହୁରି ସୌନ୍ଦର୍ଯ୍ୟ ବୃଦ୍ଧି କରୁଛି। କେବଳ ରଥ କାହିଁକି, ରଥର 3 ଠାକୁର ପାର୍ଶ୍ୱ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ମଧ୍ୟ ସେ ନିଜ ହାତରେ ତିଆରି କରିଛନ୍ତି ଏବଂ ନିଜ ତୁଳିରେ ଦେଇଛନ୍ତି ସୁନ୍ଦର ସ୍ପର୍ଶ। ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇଥିବା ବେଳେ କଟକ ସହରର ନିମସାହି ଅଞ୍ଚଳର 13 ବର୍ଷର ବାଳକ ସୌମ୍ୟରଞ୍ଜନ ତିଆରି କରିଛନ୍ତି ଏହି ସୁନ୍ଦର 3ଟି ରଥ। କାର୍ଡବୋର୍ଡ, ପଟି, ରଙ୍ଗ ସାହାଯ୍ୟରେ 20 ଦିନ ମଧ୍ୟରେ ସୌମ୍ୟ ପ୍ରାୟ 1.5 ଫୁଟ ଉଚ୍ଚତାର 3 ରଥ ତିଆରି କରିଛନ୍ତି। ନନ୍ଦିଘୋଷ, ଦେବଦଳନ ଓ ତାଳଚୌଦ ରଥକୁ ଗଢ଼ି ତାକୁ ସୁନ୍ଦର ରଙ୍ଗ ଦେଇଛନ୍ତି, ଲାଗୁଛି ଯେପରି ପୁରା ବଡ଼ ଦୂରର ରଥ ଭଳି। ତେବେ ଏହାକୁ ନେଇ ଉଭୟ ସୌମ୍ୟଙ୍କ ମାତା ପିତା ଏବଂ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ପ୍ରଶଂସା କରିଛନ୍ତି। ତେବେ ରଥର ସହିତ ପଟଦିଅ 3 ରଥର ପାର୍ଶ୍ୱ ଦେବାଦେବୀ ମଧ୍ୟ ନିଜ ହାତରେ ସୌମ୍ୟ ତିଆରି ମୋ କରିଛନ୍ତି। ନାଁ ହେଲା ସୌମ୍ୟରଞ୍ଜନ ଦାସ। ମୁଁ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲରେ ପଢେ, 8ମ ଶ୍ରେଣୀର ଛାତ୍ର ଅଟେ। କୁନି କୁନି ଛୋଟିଆ ଛୋଟିଆ ରଥ 3ଟି ବନେଇଛି, ଯାହାର ନାଁ ହେଲା ନନ୍ଦିଘୋଷ, ଗୋଟିଏ ଦେବଦଳନା ଓ ତାଳଧ୍ୱଜ ବନେଇଛି। ଗୋଟେ ରଥ ଅଛି, ଆମର ପ୍ରତିବର୍ଷ ସେଇଟା ଗୋଟେ ପର୍ବ ଅଟେ। ମୁଁ ପୁରୀ ତ ଯାଇପାରୁନି ଠାକୁରଙ୍କୁ ଦେଖିବା ପାଇଁ, କାରଣ ସେତେବେଳେ ଆମର ରଥ ପୂଜା ହୁଏ, ରଥ ଟଣା ଚାଲିଥାଏ। ଯାଇପାରେନି ବୋଲି ଠାକୁରଙ୍କୁ ଟିଭିରେ ଦେଖେ। ଟିଭିରେ ଦେଖିକି ମୋର ଇଚ୍ଛା ହେଲା ଯେ କେମିତି ଗୋଟେ ରଥ ବନେଇବି, ତା ଦେହରେ ଗୋଟେ ବନେଇବି, ତା ଠାକୁର ବସେଇକି ରଖିବି, ଯେମିତି ମୋର ଠାକୁର ସବୁବେଳେ ମୋ ପାଖରେ ରହିଥିବେ। ଯେହେତୁ ଆମ ଘରେ ରଥ ହୁଏ, ସିଏ ସବୁବେଳେ ଦେଖିଲା ରଥ ଆମ ଘରେ ହଉଛି, ମୁଁ ନିଜେ ତ ସବୁ ଦେଖୁଛି, ଆଉ ଜଗାକୁ ତ ବଡ଼ ଦାଣ୍ଡକୁ ଯାଇପାରୁନି ଦେଖିବାକୁ। ଛୋଟ ଇଚ୍ଛା ହେଲା ଯେ ମୁଁ କିଛି କାଟିକି କରିବି। କହିଲା ବାବା ମୁଁ ରଥ ବନେଇବି। ବାବା କହିଲା ବନଉନୁ। ନା ବନେଇବି ଯେ ମତେ ସବୁ ଦିଅ, ଯାହା ଯେମିତି ଦରକାର ଦିଅ। ସେଠୁ ହାଉଲେ ହାଉଲେ ଗୋଟେ ଆଗ ଜଗନ୍ନାଥ କଲା, ତାପରେ ଜଗନ୍ନାଥ ଏମିତି ସୁନ୍ଦର ହେଲା, ନାଇଁ ଆହୁରି କରିବି। ବଳଭଦ୍ର, ସୁଭଦ୍ରା, ଏମିତି ଇଚ୍ଛା ହେଲା କରୁ କରୁ କରିଦେଲା ଆଉ, ତାର ଗୋଟେ ଖୁସି ଆଉ। ନ ହେଇଥିଲେ ସୁଦ୍ଧା ତାଙ୍କ ଘରରେ ତାଙ୍କ ବାପା ଯିଏ ମନୋଜ ଭାଇ ଅଛନ୍ତି, ସେ ମଧ୍ୟ ଠାକୁରଙ୍କୁ ପୂଜା କରିଥିଲେ ଏବଂ ଭସାଣି ଯାତ୍ରାରେ ମଧ୍ୟ ତାଙ୍କୁ ସାମିଲ କରାଯାଇଥିଲା। ତ ବହୁତ ଖୁସିର କଥା, ଏଇ ପିଲା ବିଭିନ୍ନ ସମୟରେ ଏମିତିକି ବହୁତ ବଡ଼ ବଡ଼ ଲୋକଙ୍କର ମଧ୍ୟ ସେ ପ୍ରତିଛବି ଆଙ୍କିବାରେ ବି ମାହିର, ବହୁତ ଭଲ ସେ ଡ୍ରଇଂ ମଧ୍ୟ କରେ ଏବଂ ଯେତେବେଳେ ଜଗନ୍ନାଥ